ଏଏସଓ ବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷାକୁ ନେଇ ପୁଣି ବିବାଦରେ ଓପିଏସ୍ସି। ଗତ January 20 ହୋଇଥିବା ଏଏସଓ ପରୀକ୍ଷାରେ ପ୍ରାୟ 400 ଦୃଷ୍ଟିହୀନ ପରୀକ୍ଷାର୍ଥୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏହି ଦିବ୍ୟାଙ୍ଗମାନଙ୍କୁ ସ୍କ୍ରାଇବ୍ ସହ ପରୀକ୍ଷା ଦେବାକୁ ଅନୁମତି ମିଳିନଥିବାରୁ ମଙ୍ଗଳବାର ଓପିଏସ୍ସି ଆଗରେ କେତେକ ଦୃଷ୍ଟିହୀନ ପରୀକ୍ଷାର୍ଥୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସାମ୍ବିଧାନିକ ସ୍କ୍ରାଇବ୍ ନୀତି ପ୍ରଚଳନ ସତ୍ତ୍ୱେ ଆଶାୟୀମାନଙ୍କୁ ସମ୍ପୃକ୍ତ ପରୀକ୍ଷାରୁ ବଞ୍ଚିତ କରାଯାଇଥିବା ଉଭୟ ଆଇନ ଓ ଆଶାୟୀ ପ୍ରାର୍ଥୀମାନଙ୍କର ମାନବିକ ଅଧିକାର ଉଲ୍ଲଂଘନ ବୋଲି ଅଭିଯୋଗ ହୋଇଛି। ଆମେ ଚାହୁଁଛୁ ପରୀକ୍ଷାଟି ଆଉ ଥରେ କରାଯାଉ, ଆମ ଭାଇ ଭଉଣୀମାନଙ୍କୁ ନ୍ୟାୟ ମିଳୁ। ଯଦି ନ୍ୟାୟ ନ ମିଳିବ ଆସନ୍ତା 2-4 ଭିତରେ ଯେଉଁ ବିଧାନସଭା ହେବାର ଅଛି ସେତେବେଳେ ଆମେ ବିଧାନସଭା ଘେରାଉ କରିବୁ। ସେତେବେଳେ ଗୁଳି ମାରନ୍ତୁ କି ଲାଠି ଚାର୍ଜ କରନ୍ତୁ, କୌଣସି ପରୱା ନାହିଁ। ଏହି ପ୍ରକାର ଯେଉଁ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହୋଇଛି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏହାକୁ ତୀବ୍ର ନିନ୍ଦା କରୁଛି। ଯଦି ଆଗାମୀ ଦିନରେ ତାଙ୍କର ସାନି ପରୀକ୍ଷା କରା ନଯାଏ ତ ରାଜରାସ୍ତାକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓହ୍ଲାଇବ।